ମନୁଷ୍ୟ ମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ ଓଂ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ ଯତ୍ ପୂଜିତଂ ମୟା ଦେବୀ ପରିପୂର୍ଣ୍ଣଂ ତଦସ୍ତମେ ଆବାହନଂ ନ ଜାନାମି ନ ଜାନାମି ପୂଜନଂ ପୂଜା କର୍ମ ନ ଜାନାମି କ୍ଷମ୍ୟତାଂ ପରମେଶ୍ୱରୀ ତମେବ ମାତାଶ୍ଚ ପିତା ତମେବ ତମେବ ବନ୍ଧୁଶ୍ଚ ସଖା ତମେବ ତମେବ ବିଦ୍ୟା ଦ୍ରବିଡଂ ତମେବ ତମେବ ସର୍ବଂ ମମ ଦେବ ଦେବ। बोलो समस्त श्री माता की।